ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ସକାଳୁ ସକାଳୁ ନିଜର ନିତ୍ୟକର୍ମ ସାରି ବାଡ଼ିରେ ଯାଇ ଦେଖିଲି, ଦୀର୍ଘ 2 ମାସର ପରିଶ୍ରମ ପରେ ଫୁଲଟି ଫୁଟିଛି। ତାପରେ ସ୍ୱାମୀଙ୍କୁ ପଠେଇଲି ଦହିବରା ଆଣିବା ପାଇଁ। ସ୍ୱାମୀ ଆଣିଦେଲେ ଦହିବରା। ଦହିବରା ଖାଇଦେଲି। ପ୍ରିସୁର ଦେହ ଭଲ ନଥିଲା, ସେଥିପାଇଁ ତା ମାମୁଁ ଆସି ପହଞ୍ଚିଗଲା। ତା ମାମୁଁକୁ ଦେଖି ପ୍ରିସୁର ଅଧା ଦେହ ଭଲ ହେଇଗଲା। ତାପରେ ତାଙ୍କ ଲାଗି ଲଞ୍ଚ ବନେଇଥିଲି। ଲଞ୍ଚରେ ଭାତ, ଡାଲି, ବନ୍ଧାକୋବି, ପାମ୍ପଡ଼, ଦହି, ଟମାଟୋ ଚକଟା ବନେଇଥିଲି। ତାପରେ ଶଳା ଭିଣେଇ ଦୁହେଁ ମିଶି ଲଞ୍ଚ କରିଥିଲେ। ଲଞ୍ଚ କରିସାରି ଆମେ ଶୋଇପଡ଼ିଥିଲୁ। ଶୋଇକି ଉଠିଲା ପରେ ଆମେ ମାର୍କେଟ ବାହାରିଲୁ। ବାଟରେ ଦେଖିଲି ଗୁପଚୁପ୍। ପ୍ରିସୁକୁ ଧରେଇଦେଲି ସ୍ୱାମୀଙ୍କୁ ଚୁପଚାପ। ସ୍ୱାମୀଙ୍କୁ ଚୁପଚାପ ଧରେଇ ଦେଇ ନିଜେ ଗୁପଚୁପ୍ ଖାଇଦେଲି ଟପାଟପ। ଗୁପଚୁପ୍ ଖାଇସାରିଲା ପରେ ଗାଡ଼ିଟାକୁ କରିଦେଲୁ ସାଇଡ଼୍ରେ ପାର୍କିଂ। ତାପରେ ଆସିଗଲୁ କରିବାକୁ ଆମେ ସପିଂ। ପ୍ରିସୁର କିଛି ଜିନିଷଟା ସପିଂ କରିବାର ଥିଲା, ତ ସେଠୁ ସପିଂ ସାରି ଘରେ ଆସି ପହଞ୍ଚିଲୁ। ଘରେ ଆଜି ମ୍ୟାଚ୍ ଥିଲା, ମ୍ୟାଚ୍ ଦେଖିଲୁ। ତା ଭିତରେ ସମସ୍ତଙ୍କ ଲାଗି ମୁଁ ଡିନର୍ ବି ବନେଇ ଦେଇଥିଲି। ଡିନର୍ରେ ମୋର ରୁଟି ଆଉ ଚିଲିକୁ ବି ବନେଇଥିଲି। ସ୍ୱାମୀ ତାପରେ ଡିମାଣ୍ଡ କରିଥିଲେ, ଯେହେତୁ ସମର ଆସିଗଲାଣି, ସ୍ୱାମୀଙ୍କ ଡିମାଣ୍ଡ ଥିଲା ଟିକେ ଫ୍ରୁଟ୍ କଷ୍ଟାର୍ଡ଼ ବନାଅ, ତ ତାଙ୍କ ଲାଗି ଫ୍ରୁଟ୍ କଷ୍ଟାର୍ଡ଼ ବି ବନେଇଲି। ରହିଲି। ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ ନିଶ୍ଚୟ କରିବେ।